ଧମୁନି ରାୟଗଡ଼ା ତୃତୀୟ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଘଟଣା ଏବେ ବି ଗାଁରେ ପୋଲିସ ମୁତୟନ ଅଛନ୍ତି। ଅଭିଯୁକ୍ତଙ୍କୁ ସସ୍ପେଣ୍ଡ କରାଯାଇଛି, ତଥାପି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଡଙ୍ଗାସେଲ ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଛି। ସେ ସ୍କୁଲର ପିଅନ ଶିବ ପ୍ରସାଦ ମିଶ୍ର ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଛାତ୍ରୀ ଜଣକ ଏହି ଘଟଣା ଘରେ କହିବା ପରେ ପରିସ୍ଥିତି ସାଂଘାତିକ ହୋଇଥିଲା। ସ୍ଥାନୀୟ ଲୋକେ ଶିବଙ୍କୁ ହତ୍ୟା କରିବା ପାଇଁ ଚାହିଁଥିଲେ, ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଥମି ନଥିଲେ। ଓଲଟା ପୋଲିସ ଗାଡ଼ି ଭାଙ୍ଗିବା ସହିତ ଗୋଟିଏ ବସ୍ ଜାଳି ଦେଇଥିଲେ। ତୁରନ୍ତ ସେହି ପିଅନ ଶିବକୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଥିଲା। ଶିବ ସେହି ସ୍କୁଲରେ ପିଅନ ଥିଲେ ମଧ୍ୟ ଛୋଟ ପିଲାଙ୍କ ଉପରେ ଖରାପ ନଜର ପକାଉଥିଲା, ଆଉ ଶେଷରେ ହିତାହିତ ଜ୍ଞାନ ବୋଲି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। ସେହିପରି ଲୋକଙ୍କ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ 144 ଧାରା ଜାରି କରାଯାଇଛି। କୌଣସି ଲୋକ ବାହାରକୁ ବାହାରୁ ନାହାନ୍ତି, ସମସ୍ତେ ଶାନ୍ତି ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଏ ଘଟଣାରେ ସ୍କୁଲ ପିଅନ ଶିବକୁ ସସ୍ପେଣ୍ଡ କରାଯାଇଛି, ଆଉ ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।